ଗ୍ରାମରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଆଦିବାସୀ। ରାଜ୍ୟ ସରକାରଙ୍କ 25 ବର୍ଷର ଶାସନରେ ହୋଇପାରୁନି ପୋଲ। ଜୀବନକୁ ବାଜି ଲଗାଇ ଯାତାୟତ କରୁଛନ୍ତି ଲତାବାଞ୍ଜି ଗ୍ରାମବାସୀ। ପୋଲ ନିର୍ମାଣ ନହେଲେ ଏଥର ଭୋଟ ବର୍ଜନ ସୁନିଶ୍ଚିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବଡଚେରେଗାଁ ପଞ୍ଚାୟତର ଦୁର୍ଗମ ତଥା ମା ଅଧିଷ୍ଠିତ ଅଞ୍ଚଳ ହେଉଛି ଲତାବାଞ୍ଜି ଗାଁ। ଏହି ଗାଁରେ ଏକ ଡ୍ୟାମ ରହିଥିବା ବେଳେ ଡ୍ୟାମର ପାଣି ଏକ ନାଳ ଦ୍ୱାରା ପ୍ରବାହିତ ହୋଇଥାଏ। ଏହି ନାଳ ପଛପଟେ 10ଟି ଆଦିବାସୀ ପରିବାର ବସବାସ କରନ୍ତି। ହେଲେ ଅନେକ ଦିନ ହେଲା ଏମାନେ ଯିବା ଆସିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏମିତିକି ନାଳରେ ପାଣି ପ୍ରବାହିତ ହେଲେ ଛୋଟ ପିଲାମାନେ ବିଦ୍ୟାଳୟ ଯାଇପାରନ୍ତି ନାହିଁ। ଏପଟେ କୌଣସି ରୋଗୀ ବା ପ୍ରସୂତିକୁ ଡାକ୍ତରଖାନା ନେବାକୁ ହେଲେ ଖଟିଆରେ ବୋହି ମୁଖ୍ୟ ରାସ୍ତାକୁ ଆଣିବାକୁ ପଡ଼େ। ଯାହାସ ବହୁତ ଅସୁବିଧା ହେଇଯାଉଛି ବୋଇଲେ ପଞ୍ଚାୟତନେ ଯଦି ଚଉଲଚୁଲା ଦେବେ ବୋଇଲେ ମୁଡ଼େ ବୋଇକିନା ବହୁତ କଷ୍ଟନେ ଆଣୁଛୁ। ଯେନ୍ ପ୍ରେଗନେଣ୍ଟ ମା ମାନେ ହେଇଥିଲେ ବୋଇଲେ ସେମାନଙ୍କେ ବହୁତ ଅସୁବିଧାନେ ନେଉଛୁ। ଏମଏଲଓ କହିଥିଲେ ହଁ ଠିକ୍ ଅଛେ, ଏନ୍ତା ହେଲେ ଆସନ୍ତା ବର୍ଷ ମୁଇଁ ଦଶରା ମାସେ କରିଦେବି ବୋଲି କହିଥିଲେ। ଆସିକିନା 3-4 ବର୍ଷ ହେଲା, 4-5 ବର୍ଷ ବି ହେଲାନା, ସେମାନେ ଗଲେ କୌଣସି କଥା ବି ନେଇ କହେବା। ଏହି ନାଳରେ ଏକ ପୋଲ ନିର୍ମାଣ ପାଇଁ ଜୁନାଗଡ଼ ବିଧାୟକଙ୍କୁ ଅନେକ ଥର ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ ମିଳିଛି କେବଳ ମିଥ୍ୟା ପ୍ରତିଶ୍ରୁତି। ସେହିଭଳି ନିର୍ବାଚନ ସମୟରେ ଭୋଟ ଭିକ୍ଷା ପାଇଁ ଅନେକ ନେତା ଏଠାକୁ ଆସିଥାନ୍ତି, କିନ୍ତୁ ଭୋଟ ହାତିବା ପରେ 5 ବର୍ଷ ଦେଖା ଦିଅନ୍ତିନି। ଆଦିବାସୀ ବୋଲି ରାଜନେତା, ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନେ ଅବହେଳା କରୁଥିବା ନେଇ ଗ୍ରାମବାସୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଇଟା ପାଣି ଅଟଲେ ତ ଯାଇସୁଁ, ନହେଲେ ତ ଯାଇ ନେଇ ପାରୁନେ, ପାଣି ଅଟଲେ ତ ଯାଇସୁଁ। ଭୋଟ ମାଙ୍ଗୁଛେ, ଭୋଟ ଦେଇ ସାରିଲେ ବୋଲେ ସବୁ ଲୋକ ତୁମ ପରି ଦଉଛେ ନେ, କାଣା ଯେ ବନେଇ ଦେମୁ ବୋଲୁଛେ, ଆର୍ ତ ନେଇ ବନେଇ ଦେବାର ନାହିଁ, ତରକର ଭୋଟ ନେଇ ଦଉଁ। ଯେତେବେଳେ ବ୍ରିଜ ହେବା ତ ସେତେବେଳେ ଭୋଟ ଦେମୁ, ନହେଲେ ତ ନେଇ ଦଉଁ। ଆରୁ ଆମେ କେନ୍ ଦୁଃଖ ସୁଖ ଗୋଟେ ପଡ଼ିଲେ ବି ବୁଇ ନଉଛୁ, ଖଟ ନେ ବୁଗାଇ ଶୁଇ କରି ବି ନଉଛୁ, କେନ୍ ଡେଲିଭରି ଗୋଟେ ବି ବୁଇ ନଉଛୁ। କେତେ ଅସୁବିଧା ଅଛେ ଆମର ଧାନ ଚଉଲ ଦୁଇଟା ଯା ଆଶା ହଉଛୁ, ଗାଡ଼ି ମଟର ଗୋଟେ ବି କିଛି ନି ଆସୁଛେ, କେତେ କଥା କେତେ ଅସୁବିଧା ହଉଛେ। ରାଜ୍ୟ ସରକାରଙ୍କ 25 ବର୍ଷ ଶାସନ ମଧ୍ୟରେ ଆଜି ବି ଲତାବାଞ୍ଜି ଗ୍ରାମର ଆଦିବାସୀମାନେ ଅବହେଳିତ ହୋଇ ରହିଛନ୍ତି। ଯଦି ଆଗାମୀ ଦିନରେ ଗ୍ରାମବାସୀଙ୍କ ଯାତାୟତ ପାଇଁ ପୋଲ ନିର୍ମାଣ ନ କରାଯାଏ ତାହେଲେ ଭୋଟ ବର୍ଜନ କରିବେ ବୋଲି ଗ୍ରାମର ମହିଳାମାନେ ନିଷ୍ପତ୍ତି ନେଇଛନ୍ତି। ଜୁନାଗଡ଼ରୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।